ଫେରିଲା ନିର୍ବାଚନୀ ହିଂସା। 2017ର ପୁନରାବୃତ୍ତି ଗଞ୍ଜାମରୁ ଆରମ୍ଭ। ଗଞ୍ଜାମ ଚିକିଟିରେ ନାମାଙ୍କନକୁ ନେଇ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଗୁରୁତର 5 ବିଜେପି କର୍ମୀ। ଗଞ୍ଜାମ କେନୁଆଗା ଥାନା ଚିକିଟି ରାମଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟ ନୋମିନେସନକୁ ନେଇ ହିଂସା। ବିଜେପି କର୍ମୀକୁ ମରଣାନ୍ତକ ଆକ୍ରମଣ। ଗୁରୁତର 5 ଜଣଙ୍କୁ ପ୍ରଥମେ ଚିକିଟି ମେଡିକାଲ ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ନାମାଙ୍କନକୁ ନେଇ ଉତ୍ତେଜନା ଲାଗି ରହିଥିଲା, ଏହାପରେ ହୋଇଛି ମରଣାନ୍ତକ ଆକ୍ରମଣ। ବ୍ଲକରେ ଆଜି ନିର୍ବାଚନୀ ହିଂସା ଘଟିଛି। ବିଜୁ ଜନତା ଦଳର ଗୁଣ୍ଡାମାନେ ଆମର କର୍ମୀମାନଙ୍କୁ ପୁରା ମାନେ ବିଚ୍ ରାସ୍ତା ଉପରେ ସେମାନେ ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି। ସେହିପରି ଚିକିଟି ବ୍ଲକରେ ମଧ୍ୟ ରାମଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟ ପାଇଁ ଯେତେବେଳେ ଆଜି ନାମିନେସନ୍ ପଡ଼ିଲା, ସମିତି ସଭ୍ୟର ନାମିନେସନ୍ ପଡ଼ିଲା ପରେ ଯେତେବେଳେ ରିଟର୍ନ ହେଉଥିଲେ ସୁଷମା ସାହୁ ଯେ ପ୍ରାର୍ଥୀ ଦାଖଲ କଲେ, ତାଙ୍କର ସମର୍ଥକମାନେ ରିଟର୍ନ ହେଉଥିଲେ, ସେମାନଙ୍କୁ ମଧ୍ୟ ସଂଘବଦ୍ଧ ଭାବେ ବିଚ୍ ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି ବିଜେଡି ଗୁଣ୍ଡାମାନଙ୍କ ଦ୍ୱାରା। 2017 ପଞ୍ଚାୟତ ନିର୍ବାଚନ ବେଳେ ଚରମ ସୀମାକୁ ଯାଇଥିଲା ରାଜନୈତିକ ଅସହିଷ୍ଣୁତା। କଥା କଥାରେ ଚାଲୁଥିଲା ଛୁରୀ, ଫୁଟୁଥିଲା ଗୁଳି, ମୁଣ୍ଡ ଗଡ଼ିଥିଲା 2 ଡଜନରୁ ଅଧିକ କର୍ମୀ ଓ ନେତାଙ୍କ। ଏ ହେଉଛି 14 ଜଣଙ୍କ ତାଲିକା। ଢେଙ୍କାନାଳ ତରଭରା ସଲମାନ ରାଉତଙ୍କ ମୃତ୍ୟୁକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ବିଜେପି କର୍ମୀ ସଲମାନ ରାଉତଙ୍କ ହତ୍ୟା ପ୍ରତିବାଦରେ ବିଜେପିର ଆନ୍ଦୋଳନ ବିକ୍ଷୋଭ ଢେଙ୍କାନାଳରୁ ଆରମ୍ଭ ହୋଇ ବ୍ୟାପିଥିଲା ରାଜ୍ୟର କୋଣ ଅଣୁକୋଣକୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବୁଲୁ ପ୍ରଧାନ ଓ ବୁଗୁଡ଼ାର ଶିଶିର ନାୟକଙ୍କ ହତ୍ୟାକାଣ୍ଡକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ ରାଜନୀତି। ମାଲକାନଗିରି ତମସା ପଞ୍ଚାୟତର ବିଜେପି ସମର୍ଥକ ସପନ ବାବାଲିର ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। ସେହିପରି ମୟୂରଭଞ୍ଜ ଉଦଳାର ଉତ୍ତମ ବିଶ୍ୱାଳ, ଗଜପତି ପାରଳାଖେମୁଣ୍ଡିର ମିନତୀ ସବର, ଭଦ୍ରକ ବନ୍ତର ସୁରେଶ ରାଉତଙ୍କ ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। ଏସବୁ ହତ୍ୟାକାଣ୍ଡରେ ବିଜେଡି ନେତା ଓ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଏହାକୁ ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ କରିଥିଲା ବିଜେପି। କେବଳ ଏତିକି ନୁହେଁ, କୋରାପୁଟ ବନ୍ଧୁଗାର କାମେଶ୍ୱର ପାଲକା, ବଲାଙ୍ଗୀର ଭୁଣ୍ଡି ମୁହାଣର ରୋହିତ ପ୍ରଧାନ, ନାରାୟଣପାଟଣାର ଅଭିଳାଷ ବାଗ, ଗଞ୍ଜାମ ମାର୍ଧାକୋଟର ପୀତାମ୍ବର ସ୍ୱାଇଁ, ପାଟକୁରା କରାଣ୍ଡିପାଟଣାର ବଳରାମ ଜେନା, କେନ୍ଦ୍ରାପଡ଼ାର ମମତା ରାଣୀ ସାମଲ, ଖୋର୍ଦ୍ଧା ଜଙ୍କିଆର ଚିତ୍ରସେନା ଜେନାଙ୍କ ପରି ଅନେକ ଜୀବନ ଯାଇଥିଲା ନିର୍ବାଚନୀ ହିଂସାରେ। ଏସବୁ ନିର୍ବାଚନୀ ମୃତ୍ୟୁକୁ ଦେଖି ଚର୍ଚ୍ଚା ହେଲା, ପଶ୍ଚିମବଙ୍ଗ ରାସ୍ତାରେ ଯାଉଛି କି ଓଡ଼ିଶା? ଖାଲି ପଞ୍ଚାୟତ ନିର୍ବାଚନ ନୁହେଁ, ସାଧାରଣ ନିର୍ବାଚନ ବେଳେ ଓ ପରେ ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା, ମାହାଗାରେ କୁଳମଣି ବରାଳ ଓ ଦିବ୍ୟସିଂ ବରାଳଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତେବେ 17 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଂସା ଚରମ ସୀମାକୁ ଯାଇଥିଲା। ଗାଁ ଗାଁରେ କର୍ମୀଙ୍କ ଭିତରେ ମାରପିଟ୍ ଯୋଗୁଁ ସୃଷ୍ଟି ହେଉଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ଏବେ କରୋନା କଟକଣାରେ ନିର୍ବାଚନ ହେଉଥିଲେ ବି କଟକଣାକୁ ଖାତିର ନ କରି କର୍ମୀ ଓ ନେତାଙ୍କ ଭିତରେ ଚାଲିଛି ଛକାପଞ୍ଝା। ଗଞ୍ଜାମ ଚିକିଟିର ଏ ଦୃଶ୍ୟକୁ ନେଇ ଆଶଙ୍କା କରାଯାଉଛି, 17 ହିଂସାର ପୁନରାବୃତ୍ତି ହେବନି ତ? ଗଞ୍ଜାମ ଚିକିଟିରୁ ରାଜେଶ ରଣାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।